जय जगन्नाथ। ଦେଖନ୍ତୁ ଆଜି ମୁଁ କ'ଣ ଲଞ୍ଚ ପାଇଁ ପ୍ରସ୍ତୁତ କରିଛି। ଭାତ, ତାପରେ ଡାଲମା କରିନେଇଛି ଆଜି, ଆଉ ସେ ଯେଉଁ ବଡ଼ ସାଇଜ୍ର କାଙ୍କଡ଼ ମିଳେ, ସେ ବଡ଼ ସାଇଜ୍ର କାଙ୍କଡ଼ ଆଉ ଆଳୁର ଭଜା, ବିନ୍ସ ଆଉ ଆଳୁ ଭଜା, ଦହି ଆଉ ବାଇଗଣ, ଏତିକି ହିଁ ପ୍ରସ୍ତୁତ କରିଛି। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। ମୁଁ ନୂଆ ଭିଡ଼ିଓ ବନେଇବାକୁ ମୋତେ ଆଗ୍ରହ ଆସିବ। ରହିଲି, ନୂଆ ଭିଡ଼ିଓ ସହିତ ମିଶିବି। ଜୟ ଜଗନ୍ନାଥ।